ଗଣତନ୍ତ୍ରରେ ହିଂସାକାଣ୍ଡ ସ୍ପୃହଣୀୟ ନୁହେଁ। କୌଣସି ବିଧାୟକ ହୁଅନ୍ତୁ କିମ୍ବା କୌଣସି ସାଧାରଣ ନାଗରିକ ହୁଅନ୍ତୁ, ତାଙ୍କୁ ଯେଉଁମାନେ ଅବିଚାରିତ ଭାବରେ ଆକ୍ରମଣ କରୁଛନ୍ତି ତାହା ନିନ୍ଦାର କଥା। ଏବଂ ଜଣେ ବିଧାୟକ ସାନ ଭାଇ, ସେ ଆଜି ମେଡ଼ିକାଲ ଅଛନ୍ତି, ଦୁଃଖର କଥା। ତେଣୁ ଏକୁ ମୁଁ ତୀବ୍ର ନିନ୍ଦା କରୁଛି, ସବୁ ଦଳ ବି ନିନ୍ଦା କରିବା ଉଚିତ। କୌଣସି ଉପାୟରେ ଗୁଣ୍ଡାଗିରି କି ହିଂସାକାଣ୍ଡକୁ ପ୍ରଶୟ ଦେବା ଉଚିତ ନୁହେଁ। ଯାହା ଠିକ୍ ନ ଠିକ୍ ମୁଁ ତ କହିଲି, ଯିଏ ଯେଉଁଥିରେ ହିଂସାକାଣ୍ଡ କରିବ ତାହା ସ୍ପୃହଣୀୟ ନୁହେଁ। Vajiram IAS Academy, exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.